ନମସ୍କାର ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓରେ। ଆଜିର ଭିଡ଼ିଓରେ ଆମେ ଦେଖିବା ଯେ ଆପଣମାନେ ଯଦି ପଇସା ପାଇନାହାନ୍ତି, ତାହେଲେ କ'ଣ କରିପାରିବେ। ତ ପ୍ରଥମ କଥା ଯେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତଙ୍କ ଆକାଉଣ୍ଟକୁ ପଇସାଟି ପଠନ କରାଇ ଦେଇଛନ୍ତି। ଯାହା ବି ପ୍ରୋସେସ୍ ଥିଲା, ତାକୁ ଆରମ୍ଭ କରିଦେଇଛନ୍ତି। ଆଉ କିଛି ସମୟ ମଧ୍ୟରେ ଆପଣମାନଙ୍କ ଆକାଉଣ୍ଟକୁ ସୁଭଦ୍ରା ରାଶି ପଠନ କରାଯିବ। ଆଉ ଯେଉଁମାନଙ୍କ ଆକାଉଣ୍ଟକୁ 1 ଟଙ୍କା ପଠାଇବା ସମୟରେ ଯେଉଁମାନଙ୍କ ଆକାଉଣ୍ଟକୁ ମେସେଜଟି ଆସିନଥିଲା, ସେମାନଙ୍କୁ ବ୍ୟସ୍ତ ହେବାର କିଛି ନାହିଁ। ସେମାନଙ୍କ ଆକାଉଣ୍ଟକୁ ମଧ୍ୟ 4999 ଟଙ୍କା ପ୍ରାପ୍ତ ହୋଇଯିବ। ତାପରେ 1 ଟଙ୍କାର ମେସେଜଟି ଆପଣଙ୍କ ଆକାଉଣ୍ଟକୁ ଆସିଯିବ, ଯାହାକି ଆମର ପ୍ରଥମ କିସ୍ତି ଦେବା ସମୟରେ ଯାହାକି ହୋଇଥିଲା, ତାକୁ ମୁଁ ଦେଖିଥିଲି, ତାକୁ ସେଇଟା ଆପଣମାନଙ୍କୁ କହୁଛି। ଦ୍ୱିତୀୟ କଥା, ଯେଉଁମାନଙ୍କ ପେଣ୍ଡିଂ ପଡ଼ି ରହିଥିଲା, ଯେତେବେଳେ ବିନା ଓଟିପିରେ ସେମାନେ ଆପ୍ଲାଏ କରିଥିଲେ, ସେମାନଙ୍କ ପେଣ୍ଡିଂ ପଡ଼ି ରହିଥିଲା, ସେମାନଙ୍କ କଥା କ'ଣ ହେଇଯିବ? ଯଦି ଆପଣଙ୍କର ନାଁ ରାସନ କାର୍ଡ଼ ସହିତ ଯୋଡ଼ି ହୋଇ ରହିଥିବ, ତାହେଲେ ଆପଣଙ୍କୁ କୌଣସି ପ୍ରକାର ବ୍ୟସ୍ତ ହେବାର ଆଦୌ ନାହିଁ। ଆପଣଙ୍କ ଆକାଉଣ୍ଟକୁ ସୁଭଦ୍ରା ରାଶିଟି ପଠନ କରାଯିବ। ଯଦି ଆପଣ ଆମ ଭିଡ଼ିଓରେ ଗୋଟେ ପଛ ଭିଡ଼ିଓଟି ଆପଣ ଦେଖିନାହାନ୍ତି, ଯେଉଁଥିରେ ମୁଁ ଆପଣମାନଙ୍କୁ କହିଥିଲି ଯେ ଆଧାର ସହିତ ଯଦି ବ୍ୟାଙ୍କ ଲିଙ୍କ ନଥିବ, ତାହେଲେ ଡିବିଟି ସିଷ୍ଟମ୍ ସେଟା ଆପଣଙ୍କ ଆକାଉଣ୍ଟ ସହିତ ଚାଲୁ ରହିନାହିଁ, ତାହେଲେ ଆପଣ ଯାଇକି ଆଉ ଥରେ ଯାଇକି ଇ କେୱାଇସି କରିକି ଆପଣଙ୍କର ସେଇଟା ଠିକ୍ କରିଦେବାକୁ କହିଥିଲି। ଯଦି ସେଇଟା ଆପଣ କରିନାହାନ୍ତି, ତାହେଲେ କିଛି ବ୍ୟସ୍ତ ହେବାର କିଛି ନାହିଁ। ଆଗକୁ ପୁଣି ରିଜେକ୍ଟ ଲିଷ୍ଟ ଆସିବାର ନାହିଁ। ସେମିତି କିଛି ରିଜେକ୍ଟ ହେବନି ଆପଣଙ୍କ ଆପ୍ଲିକେସନ୍। ଆଉ ଥରେ ପୁଣି କ'ଣ ଆପଣଙ୍କ କିସ୍ତିଟା କିଛି ଦିନ ପାଇଁ ଗଡ଼ିଯିବ। ଆପଣ ଯାଇକି ଯଦି ଆକାଉଣ୍ଟଟାକୁ ଆଉ ଥରେ କେୱାଇସି କରିଦେବେ, ତାହେଲେ ଆପଣଙ୍କ ଆକାଉଣ୍ଟକୁ ମଧ୍ୟ 4999 ଟଙ୍କା ଆପଣ ପ୍ରାପ୍ତ କରିପାରିବେ। ତାପରେ ତୃତୀୟ କଥା ଯେ ଯେଉଁମାନେ ମାନେ ହିତାଧିକାରୀ ନୁହନ୍ତି, ଯେଉଁମାନଙ୍କର ଚାରି ଚକିଆ ଯାନ ଅଛି, ଯେଉଁଟାକି ଆମର ସେ ଲିଷ୍ଟରେ ଲେଖାଯାଇଥିଲା, ଯେଉଁମାନେ ହିତାଧିକାରୀ ନୁହନ୍ତି, ସେମାନେ ଯଦି ଆପ୍ଲାଏ କରୁଛନ୍ତି, ତାହେଲେ ସେମାନଙ୍କ ନାଁଟି ସେମାନଙ୍କର ଆଧାର କାର୍ଡ଼ ଦ୍ୱାରା ସମ୍ପୃକ୍ତ ଡିଟେଲ୍ସ ତାଙ୍କର ବାହାର କରାଯାଇ ସେମାନଙ୍କୁ କୌଣସି ହିତାଧିକାର ସୁଯୋଗ ମିଳିବ ନାହିଁ, ତ ସେମାନଙ୍କୁ ରିଜେକ୍ଟ କରିଦିଆଯିବ। ଓ ଟୋଟାଲ୍ ଆମେ ଜାଣୁଥିଲେ ଯେ ଟୋଟାଲ୍ 1 କୋଟିରୁ ଅଧିକ ଲୋକ ସମ୍ପୂର୍ଣ୍ଣ ଭାବରେ ଆବେଦନ କରିସାରିଛନ୍ତି, ଆଉ ବାକି ଲୋକ ମଧ୍ୟ ଆବେଦନ କରୁଛନ୍ତି। ଯଦି ଆପଣ 9 ତାରିଖ ପୂର୍ବରୁ, ତାହେଲେ ଯଦି କାଲି ଆପଣ ଯଦି 8 ତାରିଖ ଦିନ କରିଛନ୍ତି, ତାହେଲେ ଏଇଟା ଭୁଲି ଯାଆନ୍ତୁ, ଆପଣ ଏବେ କିଛି ପାଇପାରିବେ ନାହିଁ। କିଛି ଦିନ, ବହୁତ ଦିନ ଗଡ଼ିଲା ପରେ ପୁଣି ଯେତେବେଳେ ତୃତୀୟ କିସ୍ତି ଆପଣଙ୍କୁ ଦିଆଯିବ, ସେଇଟା ବୋଧେ ଆପଣଙ୍କୁ ସେ କିସ୍ତିରେ ମଧ୍ୟ ଆପଣ ପଇସା ବୋଧେ ପାଇବେ। ଆଉ ଯଦି ଆପଣଙ୍କ ଆକାଉଣ୍ଟକୁ ଯଦି ବି ଆଜି ପଇସା ଆସୁନାହିଁ, ତାହେଲେ ଆପଣ ବି ବ୍ୟସ୍ତ ହେବାର କୌଣସି ଆଦୌ ବି ବ୍ୟସ୍ତ ହେବାର କୌଣସି ଜରୁରତ ନାହିଁ। ଆପଣ ଚାହିଁଲେ ପଛରେ କେତେବେଳେ ଯାଇ ବ୍ୟାଙ୍କକୁ, ଆରାମସେ ବ୍ୟାଙ୍କକୁ ଯାଇ ଚେକ୍ କରିପାରିବେ ଆପଣଙ୍କର ବାଲାନ୍ସ କେତେ ଅଛି, କ'ଣ ନାହିଁ। ଆପଣଙ୍କୁ ସେଠି ସେ ସମ୍ପୂର୍ଣ୍ଣ ଷ୍ଟେଟମେଣ୍ଟଟି ଆପଣଙ୍କୁ ଜଣାଇ ଦିଆଯିବ। ଆପଣ ବି ଯଦି ଯାଉଛନ୍ତି ଜନସେବା କେନ୍ଦ୍ରରେ, ତାହେଲେ ବି ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣଙ୍କୁ ମିଳିଯିବ। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।